ବୁଧ ଗ୍ରହ ସେପ୍ଟେମ୍ବରରେ ସୂର୍ଯ୍ୟଙ୍କ ସିଂହ ରାଶିରେ ପ୍ରବେଶ କରିବେ। ଏହି ମାସରେ ବୁଧ ଥରେ ନୁହଁ, ବରଂ ଦୁଇଥର ରାଶି ପରିବର୍ତ୍ତନ କରିବେ, ଯାହାକି ଏହା ମାନବ ଜୀବନ ତଥା ଦେଶ ତଥା ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଇବ। ଜାଣନ୍ତୁ, ଦୁଇଥର ବୁଧ ଗ୍ରହର ରାଶି ପରିବର୍ତ୍ତନ ଯୋଗୁଁ କେଉଁ ରାଶି ଫଳ ଶୁଭ ଫଳାଫଳ ପାଇବେ ଏବଂ କେଉଁମାନଙ୍କୁ ଅତ୍ୟନ୍ତ ଶୁଭ ସମାଚାର ମଧ୍ୟ ମିଳିବ। ଗ୍ରହ ଓ ନକ୍ଷତ୍ରମାନଙ୍କ ସ୍ଥିତି ଦୃଷ୍ଟିରୁ ସେପ୍ଟେମ୍ବର ମାସ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ମାସରେ ଗ୍ରହମାନଙ୍କର ରାଜକୁମାର ବୁଧ ଗ୍ରହ ସମେତ ଅନେକ ଗ୍ରହ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିବେ। ବୁଧ ଗ୍ରହକୁ ବୁଦ୍ଧି ଏବଂ ବ୍ୟବସାୟର କାରକ କୁହାଯାଏ। ବୁଧ ଗ୍ରହ ସେପ୍ଟେମ୍ବରରେ ଥରେ ନୁହଁ, ଦୁଇଥର ରାଶି ପରିବର୍ତ୍ତନ କରିବେ। ପ୍ରଥମ ଥର ପାଇଁ ସୂର୍ଯ୍ୟଙ୍କ ସିଂହ ରାଶିରେ ପ୍ରବେଶ କରିବେ ଓ ଦ୍ୱିତୀୟ ଥର କନ୍ୟା ରାଶିରେ ପ୍ରବେଶ କରିବେ। ସେପ୍ଟେମ୍ବରରେ ଦୁଇଥର ବୁଧ ଗ୍ରହର ଗୋଚର ଯୋଗୁଁ କେତେକ ରାଶି ଫଳ ଶୁଭ ଫଳାଫଳ ମଧ୍ୟ ପାଇବେ। ବୁଧ ଗ୍ରହ 4 ସେପ୍ଟେମ୍ବର ସକାଳ 10:30ରେ ସିଂହ ରାଶିରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ବୁଧ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ସିଂହ ରାଶିରେ ରହିବେ। ଏହାପରେ 23 ସେପ୍ଟେମ୍ବର 2024 ସୋମବାର ଦିନ 9 ଘଟିକା 30ରେ କନ୍ୟା ରାଶିରେ ପ୍ରବେଶ କରିବେ। ତେବେ ଜାଣନ୍ତୁ, ବୁଧ ଗ୍ରହର ଦୁଇଥର ଗୋଚର ପାଇଁ କେଉଁ ସବୁ ରାଶି ସେପ୍ଟେମ୍ବରରେ ଲାଭଦାୟକ ହେବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃଷ, ମିଥୁନ, ସିଂହ, ତୁଳା, ଧନୁ ଓ କୁମ୍ଭ ରାଶିର ଲୋକମାନେ ସିଂହରେ ବୁଧ ଗ୍ରହର ଗୋଚରରୁ ଶୁଭ ଫଳାଫଳ ପାଇବେ। କନ୍ୟା ରାଶିରେ ବୁଧ ଗୋଚରରୁ ବୃଷ, ମିଥୁନ, କନ୍ୟା, ବିଛା, ଧନୁ, ମକର ରାଶିର ଲୋକଙ୍କୁ ମଧ୍ୟ ଲାଭଦାୟକ ଫଳାଫଳ ହେବ। ବୃଷ ଓ ମିଥୁନ ରାଶିର ଲୋକମାନେ ବୁଧର ଉଭୟ ଗୋଚରରୁ ଶୁଭ ଫଳାଫଳ ପାଇବେ। ବୁଧ ହେଉଛି ମିଥୁନ ଏବଂ କନ୍ୟା ରାଶିର ଆରାଧ୍ୟ। ତେଣୁ ବୁଧ ଗ୍ରହ ଗୋଚର ପ୍ରଭାବ ଯୋଗୁଁ ଏହି ରାଶିର ଲୋକ କ୍ୟାରିୟର, ଅର୍ଥ, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟରେ ସକାରାତ୍ମକ ଫଳାଫଳ ପାଇବେ। ଏହି ଅବଧିରେ ସମସ୍ତ କାର୍ଯ୍ୟରେ ମଧ୍ୟ ସେମାନଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେବ। ହସ ଖୁସିରେ ସମୟ ମଧ୍ୟ ଅତିବାହିତ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।